ମୋତେ ହରେଇଲା ପରେ ତୁମେ ନିଶ୍ଚୟ ପସ୍ତେଇବ। ହୋଇପାରେ ଆଜି ତୁମକୁ ମୁଁ ବହୁତ ଖରାପ ଲାଗୁଥିବି, କିନ୍ତୁ ଗୋଟେ ଦିନ ଆଉ ଯେବେ ତୁମେ କାହା ପାଖରେ ମୋ ଭଳି ଭଲ ପାଇବା ଖୋଜୁଥିବ, ଭଲ ପାଇବା ତ ଛାଡ଼, ତୁମକୁ ପସ୍ତେଇବା ଛଡ଼ା ଆଉ କିଛି ମିଳିବନି, ସେତେବେଳେ ତୁମେ ଅନୁଭବ କରିବ କି ତୁମେ କ'ଣ ହରେଇଛ। ଅନୁଭବ କରିବ କି କିଏ ଏତେ ମୋ ପାଖରେ ଥିଲା, ଖାଲି ଟିକେ ଲୋଭ ଆଉ ବୋକାମି ପାଇଁ ମୁଁ ତାକୁ ଦୂରେଇ ଦେଲି। ଯେବେ ଆଉ କାହା ବାହୁବନ୍ଧନରେ ଥିବ, ସେ ଶାନ୍ତି ଯାହା ମୋ ବାହୁବନ୍ଧନରେ ପାଉଥିଲ, ଆମ ଭଲ ପାଇବା ଆରମ୍ଭରୁ ସେ ଶାନ୍ତିକୁ ତୁମେ ନିଶ୍ଚୟ ଝୁରିବ। ଯେବେ ତୁମେ ଭାବିବ କି କେହି ତୁମ ପସନ୍ଦ ଆଉ ନାପସନ୍ଦର ଇଜ୍ଜତ କରୁ, ତୁମକୁ ତୁମ ହିସାବରେ ବଞ୍ଚିବାକୁ ଦେଉ, ତ ସେତେବେଳେ ମୋ କଥା ନିଶ୍ଚୟ ଭାବିବ ଆଉ କାନ୍ଦିବ ଆଉ ପ୍ରତି ମୁହୂର୍ତ୍ତରେ ନିଶ୍ଚୟ ପସ୍ତେଇବ। ଯେଉଁଭଳି ଭାବରେ ମୁଁ ତୁମର ଛୋଟ ଛୋଟ କଥାରେ କେୟାର ନେଉଥିଲି, ତୁମେ ନିଶ୍ଚୟ ଖୋଜିବ କି ସେହିଭଳି କେୟାର ଆଉ କେହି କାହିଁକି ନେଉନାହାନ୍ତି। ବର୍ଷାରେ ଓଦା ହେଲା ପରେ ତୁମ ଦେହ ଖରାପ ହେବ ଭାବି ଯେଉଁ ଚିନ୍ତା ମୁଁ କରୁଥିଲି, ତାକୁ ଆଉ କାହା ପାଖରେ ନିଶ୍ଚୟ ଖୋଜିବ ଆଉ ଜୀବନ ସାରା ଖୋଜୁଥିବ। ତୁମର ଜନ୍ମଦିନକୁ ସ୍ପେସିଆଲ ବନେଇବା ପାଇଁ ଯେତିକି ଏଫର୍ଟସ୍ ମୁଁ ଦେଖଉଥିଲି, ତୁମେ ଖୋଜିକି ରହିଯିବ କି କିଏ ତା'ର ଔକାତ ବାହାରକୁ ଯାଇ ତୁମକୁ ଦୁନିଆର ସବୁ ଖୁସି ଦେଇଦେବ। ତୁମେ ଭାବୁଥିବ ଏସବୁ ତ ସମସ୍ତେ ଦେଇପାରିବେ, କିନ୍ତୁ ମନେ ରଖ, ଏସବୁ ମାଗିଲେ ବି ମିଳିନଥାଏ। ମୁଁ ତୁମ ସାଥିରେ ରହି କିଛି କଥା ତ ନିଶ୍ଚୟ ଶିଖିଛି। ଯଦି କାହା ପାଇଁ ତୁମେ ଛାତି ଚିରି ହୃଦୟ ବି ବାହାର କରିଦେବ ନା, ତଥାପି କମ୍ ପଡ଼ିବ ସେ ମଣିଷକୁ ଜୀବନ ସାରା ନିଜର କରି ରଖିବା ପାଇଁ।